ମୋର କୁନି କୁନି ଛୋଟ ଛୋଟ ପିଲାମାନେ ସମସ୍ତେ ବହୁତ ଭଲରେ ଥିବ ବୋଲି ଆଶା କରୁଛି। ମୋର ପୂର୍ବରୁ ଯେଉଁ ଏମଏଲ କ୍ଲାସ୍ଟି କଲି, ବଡ଼ପଣ ପଢ଼ିଲି, ତୁମମାନେ ବହୁତ ଆଦରର ସହିତ ପଢ଼ିଲ, କେତେ କୋଶ୍ଚିନ୍ ବି ପଚାରିଛ, ମୁଁ ତୁମର ପ୍ରଶ୍ନର ଉତ୍ତର ମଧ୍ୟ ଦେଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ଆମେମାନେ ଓଡ଼ିଆ ଅପ୍ସନାଲ୍ କ୍ଲାସ୍ କରିବା, ଯେଉଁଟାକି ତୁମର ଇଚ୍ଛାଧୀନ ପତ୍ର। ଯେଉଁମାନେ ଅପ୍ସନାଲ୍ ଓଡ଼ିଆ ରଖିଛ ସେମାନେ ଆଜି ଏହି କ୍ଲାସ୍ଟିର ଭରପୁର ମଜା ନିଅ। ତେବେ ଏହି କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ମୁଁ ସେଇ କ୍ୟୁଟ୍ ବଏକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଯିଏକି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୋତେ ଅନୁରୋଧ କରିଥିଲେ ଓଡ଼ିଆ ଅପ୍ସନାଲ୍ କ୍ଲାସ୍ କରିବା ପାଇଁ। ତାହେଲେ ଚାଲ ଏଇ ଯେଉଁ ସାହିତ୍ୟ ଦୀପ୍ତି ବହିର ତୁମର ପ୍ରଥମ ଯେଉଁ ପୋଏମ୍ଟି ଅଛି, ପଦ୍ୟଟି ଅଛି, ପୃଷ୍ଠା ନମ୍ବର 3ରେ ପର୍ଶୁରାମ ଭେଟ, ଏଇ ପର୍ଶୁରାମ ଭେଟ କବିତାଟି ଆଜି ଆଲୋଚନା କରିବା। ପର୍ଶୁରାମ ଭେଟ କବିତାଟି ଲେଖିଛନ୍ତି ଲେଖକ ବଳରାମ ଦାସ। ମୁଁ ପୁଣି ଥରେ ଏଇଠି କହି ରଖିବି ପିଲାମାନେ, ଯେତେବେଳେ ବି ତୁମକୁ କ୍ଲାସ୍ରେ ପଢ଼ାଏ, ଆଜି ବି କହୁଛି, ସବୁବେଳେ ବି କହିବି, ଯେ CHSEର ଯେତେବେଳେ ତୁମମାନେ ସେକେଣ୍ଡ ଇୟର ପରୀକ୍ଷା ଦେବ, ସବୁବେଳେ କୋଶ୍ଚିନ୍ ଆନ୍ସର ଲେଖିବା ବେଳକୁ ଲେଖାଟିର ନାଁ ଏବଂ ଲେଖକଙ୍କ ନାଁ ବା କବି ବା ଲେଖକ ବା ପ୍ରାବନ୍ଧିକ ଯିଏ ବି ତାଙ୍କ ନାଁକୁ ନିଶ୍ଚିତ ଭାବରେ ମନେ ରଖିବ। ଏଇ ଯେଉଁ କବିତାଟି ଆଜି ଆମେ ଆଲୋଚନା କରିବାକୁ ଯାଉଛେ, ପଞ୍ଚସଖା ଯୁଗର ଯିଏ ସବୁଠୁ ବୟୋଜ୍ୟେଷ୍ଠ କବି ବଳରାମ ଦାସଙ୍କ ଦ୍ୱାରା ରଚିତ ଏକ ପଦ୍ୟ, ତେବେ ମୁଁ ଏଠି କହି ରଖିବି ଯେ ବଳରାମ ଦାସ ପଞ୍ଚସଖା ଯୁଗର ସବୁଠାରୁ ଜଣେ ଶ୍ରେଷ୍ଠ କବି। ସେ ଉତ୍କଳର ବାଲ୍ମୀକି ନାମରେ ମଧ୍ୟ ପରିଚିତ। ସେ ଯେଉଁ ବାଲ୍ମୀକି ରାମାୟଣକୁ ଗୋଟେ ଟ୍ରାନ୍ସଲେସନ୍ ସେ କରିନାହାନ୍ତି, ସିଏ ଅନୁସୃଜନ କରିଛନ୍ତି, ଅନୁକୃତି କରିଛନ୍ତି, ତାଙ୍କର ମୌଳିକତାକୁ ଭରି ଦେଇଛନ୍ତି। ଯେମିତି ଜଗନ୍ନାଥ ଦାସ କରିଛନ୍ତି ଭାଗବତର ଅନୁସୃଜନ, ସେମିତି ବଳରାମ ଦାସ କରିଛନ୍ତି ରାମାୟଣର ଅନୁସୃଜନ। ଏବଂ ଏଇ ଓଡ଼ିଆ ରାମାୟଣକୁ ଘରେ ଘରେ ପଢ଼ାଯାଏ, ଯାହାକୁ ଆମେ ଜଗମୋହନ ରାମାୟଣ ବୋଲି କହୁ, ଏବଂ ତାହା ଦାଣ୍ଡିବୃତ୍ତରେ ରଚିତ ହୋଇଥିବାରୁ ତାକୁ ଆମେ ଦାଣ୍ଡି ରାମାୟଣ ବୋଲି କହୁ। ଏଇ ପର୍ଶୁରାମ ଭେଟ ଯେଉଁ କବିତାଟି, ତାର ବିଷୟବସ୍ତୁ ହେଉଛି ଯେତେବେଳେ ଜନକ ନନ୍ଦିନୀ ସୀତାଙ୍କୁ ବିବାହ କରିବା ପାଇଁ ଶ୍ରୀରାମଚନ୍ଦ୍ର ଶିବଧନୁ ଭଗ୍ନ କରିଛନ୍ତି, ଭାଙ୍ଗି ଦେଇଛନ୍ତି, ଏବଂ ବିବାହର ସର୍ତ୍ତ ଅନୁସାରେ ଯେତେବେଳେ ଶିବଧନୁ ଭାଙ୍ଗିଲା ପରେ ଦଶରଥ ରାଜା ରାମଙ୍କୁ ହିଁ ସୀତାଙ୍କର ପତି ଭାବରେ ବରଣ କରାଇ ବିବାହ କରାଇ ଦେଇଛନ୍ତି। ଏବଂ ସେତେବେଳକାର ତତ୍କାଳୀନ ସମାଜରେ ଯାହା ପ୍ରଚଳିତ ଥିଲା, ଅଯୋଧ୍ୟାପୁରକୁ ଝିଅକୁ ଛାଡ଼ିବା ପାଇଁ ଦଶରଥ ନିଜେ ତାଙ୍କ ଜ୍ୱାଇଁ ପୁଅ ରାମଚନ୍ଦ୍ରଙ୍କ ସହିତ ଆସୁଛନ୍ତି। ଆଜିକାଲିକା ଯେମିତି ଆମର ସହର ହେଇଛି, ଚାରିଆଡ଼େ ରାସ୍ତାଘାଟ, ଗୋଟେ ଟାଉନ୍ରୁ ଆଉ ଗୋଟେ ଆମେ ଭୁବନେଶ୍ୱରରୁ ଭବାନୀପାଟଣା, ଭବାନୀପାଟଣା ଭୁବନେଶ୍ୱର ଯିବା ପାଇଁ ଯେମିତି ବସ୍ରେ ରାସ୍ତାରେ ପଳାଉଛୁ, ସେତେବେଳେ ତ ସେମିତି ନଥିଲା ନା। ତେଣୁ ଜନକ ରାଜା ଯେତେବେଳେ ଆସିଛନ୍ତି ଦଶରଥ ଅଯୋଧ୍ୟାପୁରକୁ, ବାଟରେ ବହୁତ ବଣ ଜଙ୍ଗଲ ପଡ଼ିଛି। ସେ ବଣ ଜଙ୍ଗଲ ପଡ଼ିଲା ଭିତରେ ସେମାନେ ମିଥିଳା କଟକରୁ ଯେତେବେଳେ ସେ ବାହାରିଛନ୍ତି, ସେତେବେଳେ ସିଏ ବଶିଷ୍ଠଙ୍କ ଆଶ୍ରମରେ ରହିଛନ୍ତି। ସେଇ ଯେଉଁ କାହାଣୀଟା ଆମେ ଆଲୋଚନା ଏଇ କବିତା ମାଧ୍ୟମରେ କରିବା, ଦେଖିବା ଯେ ଆଉ ଗୋଟେ କଥା ଏଠି କହି ରଖିବି ଯେ ସେତେବେଳେକାର ସମୟରେ ଯମଦଗ୍ନିଙ୍କର ପୁତ୍ର ପର୍ଶୁରାମ, ତାଙ୍କର ମାଆଙ୍କ ନାଁ ହେଉଛି ରେଣୁକା, ସିଏ ସେତେବେଳେ କ୍ଷତ୍ରିୟମାନଙ୍କୁ ବିନାଶ କରିବା ପାଇଁ ଗୋଟେ ଶପଥ କରିଥିଲେ, ଏବଂ ସେ 21 ଥର ଯୁଦ୍ଧ କରିଥିଲେ, ଯେଉଁଥିରେ ସେ ସବୁ କ୍ଷତ୍ରିୟ ରାଜାମାନଙ୍କୁ ବିନାଶ କରିଥିଲେ। ସବୁ କ୍ଷତ୍ରିୟ ରାଜାମାନଙ୍କୁ ବିନାଶ କଲା ପରେ ସେ ଜଙ୍ଗଲକୁ ତପସ୍ୟା କରିବା ପାଇଁ ଯାଇଥିଲେ, ଯାହାକି ବଶିଷ୍ଠ ଋଷିଙ୍କର ଆଶ୍ରମ ପାଖରେ ଥିଲା। ସେ ଭାବିଥିଲେ ଯେ ସବୁଯାକ କ୍ଷତ୍ରିୟ ମରିଯାଇଛନ୍ତି, କିନ୍ତୁ ସୂର୍ଯ୍ୟବଂଶୀ ରାଜା ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ବୀର ଶ୍ରେଷ୍ଠ ଭଗବାନ ଶ୍ରୀ ରାମଚନ୍ଦ୍ର ଏବଂ ତାଙ୍କର ସୂର୍ଯ୍ୟବଂଶୀ ରାଜାମାନେ ଯେ ବଞ୍ଚିଛନ୍ତି, ଏଇ କଥା ତାଙ୍କର ଧାରଣା ନଥିଲା। ଏଇ ଯେ କବିତାଟି ଆମେ ଆଲୋଚନା କରୁଛେ ଜଗମୋହନ ରାମାୟଣର ଅଂଶବିଶେଷ, ଏହାର ଲେଖକ ବଳରାମ ଦାସଙ୍କ ବିଷୟରେ ତମେ କିଞ୍ଚିତ ଭାବରେ ଲେଖିପାରିବ। ବଳରାମ ଦାସ ହେଉଛନ୍ତି ପଞ୍ଚସଖା ଯୁଗର ଶ୍ରେଷ୍ଠ କବି, ତାଙ୍କ ପିତାଙ୍କ ନାମ ଥିଲା ସୋମନାଥ ମହାପାତ୍ର, ମାତାଙ୍କ ନାମ ମହାମାୟା ଦେବୀ, ଏବଂ ତାଙ୍କ ରଚିତ କିଛି ପୁସ୍ତକ ମଧ୍ୟ ତମେ ଲେଖିପାରିବ, ଯେମିତିକି ଲକ୍ଷ୍ମୀପୁରାଣ, ବଟ ଅବକାଶ, ବ୍ରହ୍ମାଣ୍ଡ ଭୂଗୋଳ, ଭାବ ସମୁଦ୍ର, ମୃଗିଣୀ ସ୍ମୃତି, ବ୍ରହ୍ମ ଗୀତା, ଦୀପ୍ତିସାର ଗୀତା, ଅମରକୋଶ ଗୀତା, ବେଦାନ୍ତସାର ଗୀତା, ଏସବୁ ତାଙ୍କର ବହି। ତେବେ
ପିଲାମାନେ ଏଇଟା ଗୋଟେ ଯେଉଁ ମଜାଦାର ପୋଏମ୍ଟି ଆମେ ଆଜି ଆଲୋଚନା କରିବାକୁ ଯାଉଛେ, ତମକୁ ବହୁତ ଭଲ ଲାଗିବ, କିନ୍ତୁ ଏତିକି ଟିକେ କଷ୍ଟ ଲାଗିପାରେ କି ଆମେମାନେ ବର୍ତ୍ତମାନ ଯେଉଁ ଭାଷା କରି କଥାବାର୍ତ୍ତା କରୁଛେ, ଏଇ କବିତାଟିର ଭାଷା ଟିକେ ନାକରୁ ଅଲଗା ଅଛି। କାରଣ ଆମର ସେତେବେଳକାର ଯେଉଁ କଥିତ ଭାଷା ଥିଲା ଓଡ଼ିଆ ଭାଷା, ସେଇଟା ଟିକେ ପୁରୁଣା କାଳିଆ ଥିଲା। ସେଥିରେ ପ୍ରାକୃତ ଅପଭ୍ରଂଶର ଭାଷା କିଛି ମିଶିକି ରହିଥିଲା ବୋଲି ଆମେ ଯେଉଁଭଳିଆ ଭାବରେ କଥାବାର୍ତ୍ତା କରୁଛେ ସେଇଭଳିଆ ଭାବରେ ଏଇଟା ଲେଖା ହେଇନି। କିଛି ପୁରୁଣା ତତ୍ସମ ତଦ୍ଭବ ଭାଷା ମଧ୍ୟ ଏଠି ମିଶିଛି। ମୁଁ ତମକୁ ବୁଝେଇଲା ବେଳେ ସେ କଥା କହିବି। ତାହେଲେ ଆସ ତମ ବହିର 3 ନମ୍ବର ପୃଷ୍ଠାଟି ଖୋଲିଦିଅ ଏବଂ ଆରମ୍ଭ କରିବା ଆମେ ପର୍ଶୁରାମ ଭେଟ। ସେଇ ଜଙ୍ଗଲ ଭିତରେ ଶ୍ରୀ ରାମଚନ୍ଦ୍ରଙ୍କର ଶ୍ରୀ ପର୍ଶୁରାମଙ୍କ ସହିତ, ଇଏ ବି ବୀର ପୁରୁଷ, ସିଏ ହେଉଛନ୍ତି ରାଜଶ୍ରୀ, କିଏ ରାଜଶ୍ରୀ ହେଉଛନ୍ତି ଶ୍ରୀ ରାମଚନ୍ଦ୍ର, ବ୍ରହ୍ମର୍ଷି ହେଉଛନ୍ତି ପର୍ଶୁରାମ, ତାଙ୍କ ସେଇ 2 ଜଣ ବୀରଙ୍କ ଭିତରେ ଯେଉଁ ଭେଟଟି ହେଇଛି, ଯେଉଁ ମୁହାଁମୁହିଁ ହେଇଛନ୍ତି, କ'ଣ ଘଟିଛି। ପର୍ଶୁରାମ ଯିଏକି କ୍ଷତ୍ରିୟମାନଙ୍କୁ ରାଜଶ୍ରୀମାନଙ୍କୁ ମାରିବାକୁ ସିଏ ଅସ୍ତ୍ର ଧରିଛନ୍ତି, ଶ୍ରୀ ରାମଚନ୍ଦ୍ର ଯିଏ ସମଗ୍ର ପୃଥିବୀର ପାପନାଶନ କରି ଧର୍ମର ସଂସ୍ଥାପନ ପାଇଁ ତାଙ୍କର ଜନ୍ମ ହୋଇଛି। ତେଣୁ ଏଇ 2 ଜଣଙ୍କର ଯେତେବେଳେ ଭେଟ ହେଉଛି, କ'ଣ ଘଟିଛି, ଏଇ ଛୋଟ ପଦ୍ୟଟିରେ ଆମେ ତାହା ଆଲୋଚନା କରିବା। ମିଥିଳା କଟକରୁ ସେ ହୋଇଲେ ବାହାର, ବାଟେ ରାଜାମାନେ ଦିଅନ୍ତି ଉପହାର, ସେଦିନ ବୈଶାଳୀପୁରେ ରହିଲେ, ରଜନୀ ପ୍ରଭାତେଣ ତହୁଁ ଚଳିଗଲେ, ସୁର ନଦୀ ଜିଣି ବିପୁଳ ବନେ ଯାଇ, ସେଦିନ ନିଶିତ ହିଁ ବିଶ୍ରାମିଲେ ଯାଇ। ଯେତେବେଳେ ସେ ବାଟସାରା ଯାଉଛନ୍ତି, ସେତେବେଳେ ଯେହେତୁ ସେ ନବବିବାହିତ, ତାଙ୍କ ପତ୍ନୀକୁ ସାଙ୍ଗରେ ଧରିକି ଯାଉଛନ୍ତି, ଯେତେ ଯେତେ ରାଜାମାନେ ବାଟରେ ପଡ଼ୁଛନ୍ତି ତାଙ୍କୁ ସବୁ ଉପହାର ଦେଉଛନ୍ତି। ରଜନୀ ପ୍ରଭାତେଣ ତହୁଁ ଚଳିଗଲେ, ସୁର ନଦୀ ଜିଣି ବିପୁଳ ବନେ ଯାଇ, ସୁର ନଦୀ ନାମକର ଗୋଟେ ନଦୀ ଥିଲା, ସେ ନଦୀକୁ ସେମାନେ କ୍ରସ୍ କରି ଯାଇଛନ୍ତି, ଯାଇକି ଆରପଟେ ପହଞ୍ଚିଛନ୍ତି ଜଙ୍ଗଲ ଭିତରେ। ସିଦ୍ଧ ବନେ ଯାଇ ରହିଲେ ଆର ଦିନ, ବିଶ୍ୱମିତ୍ରଙ୍କ ଆଶ୍ରମ ସେ ଅତିଥି ବିତପନ, ସେ ସିଦ୍ଧ ବନରେ ଯାଇକି ବିଶ୍ୱମିତ୍ରଙ୍କର ଆଶ୍ରମରେ ରହିଲେ, ଚଉଠି ସମ୍ଭାର ବିଧି ତହିଁ କଲେ, ନିଶି ପ୍ରଭାତରୁ ତହୁଁ ଚଳିଗଲେ। ବିବାହର ଚତୁର୍ଥ ଦିନ ଯେଉଁ ଚଉଠି ପୂଜାଟି ହୁଏ, ଚତୁର୍ଥୀ ପୂଜା ହୁଏ, ତା ବିଶ୍ୱମିତ୍ରଙ୍କର ଆଶ୍ରମରେ ହୋଇଥିଲା ଏବଂ ତାପରେ ରାତ୍ରି ସେଠି ଯାପନ କଲାପରେ ସେମାନେ ସକାଳୁ ସକାଳୁ ଚାଲିଯାଇଛନ୍ତି। ସେଦିନ ଦଶରଥ ଦେଖିଲା ବିପରୀତ, ପର୍ବତ ଉପରେ ପଡ଼ିଲା ନିରିଘାତ। ଦଶରଥ ରାଜା ଯିଏକି ହେଉଛନ୍ତି ଶ୍ରୀ ରାମଚନ୍ଦ୍ରଙ୍କର ପିତା, ସିଏ ହଠାତ୍ କିନା ଦେଖୁଛନ୍ତି ସକାଳକୁ ଉଠି ପର୍ବତ ଉପରେ ପଡ଼ିଲା ନିରିଘାତ। ଦିନରେ ପର୍ବତ ପାହାଡ଼ ଉପରେ ବଜ୍ରାଘାତ ହେଉଛି, ନିରିଘାତ ମାନେ ବଜ୍ର ପଡ଼ିବାଟା। ବାମ ନୟନ ସେ ସ୍ପୁରହି ଘନ ଘନ, ଜ୍ୟୋତିଷ ଶାସ୍ତ୍ର ବା ଶକୁନ ଶାସ୍ତ୍ର ଅନୁସାରେ ଆମର ବାଁ ଆଖିଟି ଫଡ଼ଫଡ଼ ଫଡ଼ଫଡ଼ ହେଲେ, ଡେଇଁଲେ ବାଁ ଆଖି, କିଛି ଗୋଟେ ଖରାପ ହେବାର ସମ୍ଭାବନା ଅଛି। ଗିଧ ପକ୍ଷୀ ଉପରେ ଉଡ଼ଇ ପୁନଃ ପୁନଃ, ପୁଣି ମୁଣ୍ଡ ଉପରେ ପୁଣି ଉଡ଼ୁଛି କ'ଣ ଶାଗୁଣା। ମନୁଷ୍ୟ ଶରୀର ଉପରେ ବସରି ଆସି କାକ, ଉପସର୍ଗ ବି ଯେ ବୋଲନ୍ତି ଥୋକେ ଲୋକ, ଶ୍ରୀରାମର ଆଗ ଏ ସୁଗାଳ ରାବ ଦିଅନ୍ତି, କୁହୁଡ଼ି ହୋଇଣ ଆକାଶେ କୁହୁ ଝଟକନ୍ତି। ମଣିଷ ଉପରେ ଆସି କାଉ ପକ୍ଷୀ ବସୁଛି, ଶ୍ରୀରାମଙ୍କ ଆଗରେ ପୁଣି ସୁଗାଳ ରଡ଼ି କରୁଛି, କୁହୁଡ଼ି ହୋଇଣ ଆକାଶରୁ, ଖାଲି ଦିନ ସମୟରେ କୁହୁଡ଼ି ସବୁ ଆକାଶରୁ ଖସୁଛି। ଏସବୁକୁ ଦେଖି ଲୋକମାନେ କହିଲେ କିଛି ଗୋଟେ ନିଶ୍ଚିତ ଭାବରେ ଗୋଟେ କିଛି ଅଶୁଭ ସଙ୍କେତ ଏଇଟା ହେଉଛି। ସୂର୍ଯ୍ୟଙ୍କର କିରଣ ହୋଇଲା ନିଉନ, କିଜାଣି ଦିନକର ପୂର୍ଣ୍ଣମୀର ଜହ୍ନ, ଧୂମକେତୁ ଉଦୟ ହୋଇଲା କି ଗଗନେ, ଦିବସେଣ ଉଦେ ହୋଇଲା ତାରାମାନେ, କୁହୁଡ଼ି କଲା ପ୍ରାୟ ନଦିଶଇ ଦିବସ, ପ୍ରବଳ ହୋଇଣ ଯେ ହୋଇ ବତାସ। ହଠାତ୍ କିନା ବାହା ବତାସ ବୋହିଲା, ଦିନରେ ଯେମିତି ଆକାଶରେ ଧୂମକେତୁ ଦେଖାଦେଲେ, ସୂର୍ଯ୍ୟଙ୍କର କିରଣ ମ୍ଲାନ ହେଇଗଲା, ପ୍ରବଳ ହୋଇନ ଯେ ବହିଣ। ଦଶରଥ ବିଚାରେ ଉପସର୍ଗ କଥା, ବଶିଷ୍ଠକୁ ରାଇ ବିଚାରେ ମହାରଥା। ଦଶରଥ କହିଲେ ନିଶ୍ଚିତ ଭାବରେ କିଛି ଗୋଟେ ଖରାପ ହେବାର ଅଛି। ସେ ବଶିଷ୍ଠ ମୁନିଙ୍କ ପାଖରେ ଯାଇ ନିଜ କଥା କହିଲେ, କହିଲେ ବହୁତ ଯେ ଡରିଗଲେ, ଡରିକି କହିଲେ ହେ ପ୍ରଭୁ ହେ ମୁନି, କିଛି ଗୋଟେ ଖରାପ ମୋର ହେବାର ଅଛି କି, ଇଏ ଶକୁନମାନ ଯେ ବିପରୀତ ଦିଶଇ, ମୋହର ମନକୁ ଇଏ ଶୁଭନ ଆସଇ, ଅବଶ୍ୟ ବିପରୀତ ହୋଇଲା କ ଆଜ, ପ୍ରମାଦ ହୋଇବ ଯେ ମୋହର ଏଡ଼େ ଶୁଭ କାର୍ଯ୍ୟ, ମୁଁ ମୋ ପୁଅ ବୋହୁଙ୍କୁ ବାହା କରିକି ଆଣିଛି ଏତେ ଶୁଭ କାର୍ଯ୍ୟରେ। ଏଇ ଯେଉଁ ସଙ୍କେତ ଗୁଡ଼ା ଦେଖାଯାଉଛି ଅଶୁଭ ସଙ୍କେତ, କ'ଣ କିଛି ବିପଦ ଘଟିବ କି। ମୁନ୍ୟ ବୋଇଲେ ହୋ ଆନ ନାହିଁ କିଛି, ଏକ କଥା ଏକ ଭ୍ରାନ୍ତ ତୋର ଅଛି, କ୍ଷେତ୍ରୀଙ୍କର ଐରି ଯେ ଅଟଇ ପର୍ଶୁରାମ, ସିଦ୍ଧ ବନେ ଯେଉଁ କରି ଅଛନ୍ତି ଆଶ୍ରମ, ଐରି ମାନେ ଶତ୍ରୁ। ବଶିଷ୍ଠ କହୁଛନ୍ତି ନା ନା, ଏସବୁ କିଛି ହେବାର ସମ୍ଭାବନା ତ ଦେଖାଯାଉନି, କିନ୍ତୁ ହଁ, ଯିଏ କ୍ଷତ୍ରିୟମାନଙ୍କୁ ନାଶ କରୁଛନ୍ତି,
ପର୍ଶୁରାମ ସିଏ ଏଇ ସିଦ୍ଧ ବନରେ ତପସ୍ୟା କରୁଛନ୍ତି। ଯଦି ତୁମମାନଙ୍କ ସାଙ୍ଗରେ ତାଙ୍କର ଭେଟ ହୋଇଯାଏ ତାହେଲେ ନିଶ୍ଚିତ ଭାବରେ କିଛି ଖରାପ ହେବାର ସମ୍ଭାବନା ଅଛି। ସେନ ପୁଣ ହୋ ଭେଟ ପଡ଼ି ଯାଇ ଆଜ ତାହାକୁ ଦେଖିଲେ ଯେ ହୋଇବ ମନ୍ଦ କାର୍ଯ୍ୟ। ଏତେ ବୋଲି ତହୁଁ ଯେ କରନ୍ତି ଗମନ ଧ୍ୟାନେ ବସିଥିଲା ଯେ ରେଣୁକା ନନ୍ଦନ। ତାଙ୍କୁ ଯଦି ତମେ ଭେଟ ପଡ଼ିଲ ତାହେଲେ ନିଶ୍ଚିତ ଭାବରେ ଖରାପ ହେଇଯିବ। ଠିକ ସେହି ସମୟରେ ରେଣୁକା ନନ୍ଦନ ହେଉଛନ୍ତି କିଏ ପର୍ଶୁରାମ, ସେ ଧ୍ୟାନରେ ବସିଛନ୍ତି। ଧ୍ୟାନ ଛାଡ଼ିଲା ଯେ ପର୍ଶୁରାମ ମୁନି, ସମାଧି ଭାଜିଲା ଯେ ବୀରତ୍ୱର ଶୁଣି, ମନେ ବିଚାର ହୋଇ ସେ କିଶ ଯେ ଶବଦ, ସର୍ବଣକୁ ଶୁଭ ହୋଇ ସେ ବୀରତ୍ୱର ବାଦ୍ୟ, ଆବର କି ବୀରେ ଅଛନ୍ତି ଦେହ ଘେନି, ବୀରନ୍ତ ମାରି ଶୂନ୍ୟ କଲଇ ମେଦିନୀ। ସେ ଯେତେବେଳେ ଧ୍ୟାନ ଭାଙ୍ଗିକିରି ଉଠିଛନ୍ତି, ସେ କହୁଛନ୍ତି ଯେ ଯେଉଁଠି ଯେତେବେଳେ ଯେ ଯୁଦ୍ଧଟା ସରିଯାଏ ରାଜାମାନଙ୍କର ଗୋଟେ ବୀରତ୍ୱର ବାଦ୍ୟ ବାଜେ, ମୋତେ ସବୁ ରାଜାମାନଙ୍କୁ ମାରିଦେଇଛି, ଆଉ କିଏ ସେଇ ସୂର୍ଯ୍ୟ ବୀର୍ଯ୍ୟ ମହାପରାକ୍ରମୀ ରାଜା ଅଛି ଏ ଧରାର ଧରଣୀରେ ଯେ ଯିଏକି ଏଇ ବୀରବାଦ୍ୟ ବଜାଉଛି। ଶୁଣି ବୀରତ୍ୱର ଶୁଭିଲାକ ମୋତେ, କେବଳ ବୀର ପ୍ରତାପୀ ହୋଇଲା ଜଗତେ, ପୂର୍ବର କଥାମାନ ନାହିଁ କି ସେ ଶୁଣି, ବୀରତ୍ୱର ବଜାଇ ଯେ କେବଳ ଗୁଣ ଘେନି। ମୁଁ ଏଇ ଜଙ୍ଗଲରେ ଅଛି, ମୁଁ ଏତେ ରାଜାମାନଙ୍କୁ ମାରିଛି, କ୍ଷେତ୍ରମାନଙ୍କୁ ବିନାଶ କରିଛି, ଇଏ କୋଉ ବୀର, ସେ କ'ଣ ଜାଣିନି ଯେ ମୁଁ ଏଇ ଜଙ୍ଗଲରେ ଅଛି। ସେ ସେତେବେଳୁ ଜୋରସୋରରେ ରାଗିଗଲେଣି। ବୀର ଦର୍ପ ଗଞ୍ଜଇ ମୁଁ ବୀରଙ୍କର ନାଥ, ଯେ ବୀର ବୋଲିବ ଛେଦଇ ତାର ମାଥ, ଯିଏ ବୀର ବୋଲି କହିକି ମୋ ଆଗରେ ଠିଆ ହେବ ମୁଁ ନିଶ୍ଚିତ ଭାବରେ ତାର ମଥାକୁ ଛେଦନ କରିବି, ମାରିଦେବି ତାକୁ। ଯେତେ ବୋଲି କୋପ କଲାକ ପର୍ଶୁରାମ, ନିଶ୍ୱାସ ଖରତର କାଳ ସର୍ପ ଜାଣି, ଘନ ଘନ କୋପ ଯେ କରଇ ପର୍ଶୁରାମୀ, ସେ ନିଶ୍ୱାସ ନଉଛନ୍ତି। ଆମେ ସେ ଜୋରରେ ରାଗିଯାଉ ପିଲାମାନେ, ସେତେବେଳେ ଆମେ ଦୀର୍ଘ ନିଶ୍ୱାସ ନଉନୁ, ଜୋରେ ନିଶ୍ୱାସ ନଉନୁ, ସେମିତି ସେ ଜୋରେ ନିଶ୍ୱାସ ନଉଛନ୍ତି। ବନସ୍ତରୁ ବାହାର ହୋଇ ଦିଶିଲା କରୁଷି, କଳା ମେଘ ବିଦାରିକି ବାହାରେ ହୋଇ ଶଶି, ସେ ଯୋଉ ରାଗିକିରି ବାହାରୁଛନ୍ତି ବଣରୁ। ଏଇ ସମୟରେ କବି ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସେ କହୁଛନ୍ତି ଯେ କଳାର ମେଘ ଯେତେବେଳେ ଘେରିଯାଏ ତା ଭିତରୁ ସୂର୍ଯ୍ୟ ଯେମିତି ବାହାରନ୍ତି, ସେମିତି କଳା ଘନ ମେଘ ଭିତରୁ ସେ ସୂର୍ଯ୍ୟ ଭଳିଆ ହେଇକି ବାହାରିଛନ୍ତି। ଶିରରେ ନାଗବନ୍ଧ ପିଙ୍ଗଳ ବର୍ଣ୍ଣ ଜଟା, ଶ୍ରବଣେ କୁଣ୍ଡଳ କଟିରେ କାଛଟା, ସେ କଟିରେ କାଛଟେ ପିଞ୍ଚନ୍ତି, ଶ୍ରବଣ କାନରେ କୁଣ୍ଡଳେ ଦେଇଛନ୍ତି, ମୁଣ୍ଡରେ ତାଙ୍କର ପିଙ୍ଗଳ ବର୍ଣ୍ଣର ଜଟା, କଣ୍ଠେଣ ତୁଳସୀ ରୁଦ୍ରାକ୍ଷ ମାଳ ସାଜି, ପୁଇ ଚାନ୍ଦିଆ ମାଳ ହୃଦୟରେ ବିରାଜି, କୃଷ୍ଣାଜିନ ଛାଲ କଟିରେ ଓହାଡ଼ି, ଅଣ୍ଟାୟଣ ତାହାର ଅଛନ୍ତି ଯେ ଭିଡ଼ି। କଣ୍ଠରେ ତୁଳସୀ ମାଳ ରୁଦ୍ରାକ୍ଷ ମାଳ ପକାଇଛନ୍ତି, ସେ ତାଙ୍କର ଏ ବେଶର ବର୍ଣ୍ଣନା କରୁଛନ୍ତି। ଗୋଟିଏ ଋଷି ମୁନି ନା, ସେ ତପସ୍ୟା କରୁଛନ୍ତି, ତାଙ୍କର ଋଷି ମୁନି ଭଳିଆ ତାଙ୍କର ବେଶଟାକୁ ସେଇଠି ବର୍ଣ୍ଣନା କରିଛନ୍ତି। ପବିତ୍ର ଉତ୍ତରୀ କରିଣ କୁଶ ଗଣ୍ଠି, ଜାଗ ଯଜ୍ଞ ପାଉଁଶ ବିଲୋପନ ଅତି ଦୀର୍ଘ, ଧାଡ଼ି ଫର ହର ନିଶ ଅଛଇ ହାଦେ ଉଡ଼ି, ଦେହ ସାରା ତାଙ୍କର ଜାଗଯଜ୍ଞରୁ ଯେଉଁ ବାହାରିଛି ପାଉଁଶ, ଦାଢ଼ି ନିଶ ସବୁ ଧଳା ହେଇଯାଇଛି, ମାନେ ପାଚି ଯାଇଛି, ସେ ପକୋ କେଶ ହେଇଯାଇଛି। ପିଠିରେ ପକାଇ ଅଛଇ ବାଘ୍ର ଛାଲ, କପଳେ ତିନି ଖଣ୍ଡ କରିଛନ୍ତି ଭାଲ, ଶ୍ରୋହା ପକ୍ଷଣୀ ଯେ କୁଶ ମନ୍ତ୍ର ପୋଥି, କାଖ ମୂଳରେ ଯେ ଅଧାରି ଗୋଟି ଅଛି, ସେ କାଖରେ ସେ ପୋଥି ସବୁ ଧରିଛନ୍ତି ବାଘ୍ୟ ଛାଲ। ସେତେବେଳେ କ'ଣ ପିଲାମାନେ ବାଘ ଛାଲ ଉପରେ ବସିକି ସେମାନେ ଋଷିମୁନି ମାନେ ତପସ୍ୟା କରୁଥିଲେ ନା, ତେଣୁ ତପସ୍ୟା କରିସାରିକି ସେ ବାଘ ଛାଲଟାକୁ ତାଙ୍କ ଉପରେ ପକାଇ ଦେଇକି ଆସୁଛନ୍ତି। ଖଣ୍ଡଳୀ କମଣ୍ଡଳ ବ୍ରହ୍ମଚର୍ଯ୍ୟ ଦୀକ୍ଷା, ମାମକରେ ଧନୁ ଡାହାଣେ କୋଠାର, ହାତରେ କୋଦଣ୍ଡ ଧରିଛନ୍ତି, ବାଁ ହାତରେ ଧରିଛନ୍ତି ଧନୁ, ବୈଷ୍ଣମା ନାମେ କୋଦଣ୍ଡ ଗୁଣ ଦେଇ, ତାଙ୍କର ଧନୁର ନାମ ହେଉଛି ବୈଷ୍ଣବ ଧନୁ। ନୟନର ତେଜିକି ମିଥୁନର ବିଜୁଳି, ଯେଣେ ସେ ଚାହାଁ ତେଣେ ଅଗ୍ନି, ଯୁଆଡ଼େ ସେ ଚାହିଁ ଦେଉଛନ୍ତି ସେଆଡ଼େ ନିଆଁ ଭଳିଆ ଜଳି ଯାଉଛି, ନିଶ୍ୱାସେ ବହନ୍ତି ହଲଇ ନାସାର ବିମ୍ବର ରୋମ, ତାଙ୍କର ଇଏ ଓଷ୍ଠ ଥର ଥର, ତାଙ୍କୁ ଦେଖିଦେଲାକୁ ଯେମିତି ଓଠ ଗୁଡ଼ା ତାଙ୍କର ଥରି ଥରି ଯାଉଛି, ନିଶ୍ୱାସ ଜୋରେ ବହୁଛି, ସମୁଦ୍ର କୂଳେକି ଅଗସ୍ତି ଆସି ହୁଏ, ଦକ୍ଷିଣ ସନ୍ନ୍ୟାସୀ ଯେ କଲେ ମହାଭୟ, ତାଙ୍କର ଏମିତି କ୍ରୋଧିତ ରୂପ, ରାଗ କ୍ରୋଧର ରୂପ ଦେଖି ସୈନ୍ୟ ସାମନ୍ତମାନେ ଖାଲି ଡରିକି ଠକ୍ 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 ସବୁ ଡରି ଯାଉଛନ୍ତି। ସୂର୍ଯ୍ୟ ଦେବତା କି ମେଦିନୀ ଆସଇ, ସୂର୍ଯ୍ୟ କ'ଣ ଓହ୍ଲେଇକିରି ପଳେଇ ଆସିଲେ କି ପୃଥିବୀକୁ, ସୈନୀ ପକାଇ ଯାଇ କହିଲେ ନୃପବର, ବଳ ଅଗାଳୀନ ଅଛଇ ଦେବ ପ୍ରସୁଧର, ଶୁଣି ଦଶରଥ ଉଳଇ ସାହସ, ଶରୀର କମ୍ପଇ ଖର ନିଶୁଆସ, ବିହି ସୁମରି କପାଳେ ହାତ ମାରଇ, ବଶିଷ୍ଠ ମୁଖ ଚାହିଁ ଶୋକ ଯେ କରଇ, ଭୋମୁନି ଶୁଣିଲ କି ବିପରୀତ ବାଣୀ, ଆଗେ ଅଗାଳୀନ ଅଛଇ ପର୍ଶୁମଣି,
କିମ୍ପା ଅଇଲେ ଯେ କାରଣ ଏତେ କିସ ଏତକୁ ଉପାୟ ମୋତେ କହ ବ୍ରହ୍ମଶିଷ। ଯେତେବେଳେ ସନ୍ୟାସୀଙ୍କର ଏମିତି ରୂପ ଦେଖିକି ସୈନିକମାନେ ଦୌଡ଼ି ଦୌଡ଼ି ଯାଇକି ଦଶରଥଙ୍କ ଆଗରେ କହିଲେ କି ଏମିତି ରାଗିକି ପ୍ରଚଣ୍ଡ କ୍ରୋଧିତ ହୋଇକି ଆସୁଛନ୍ତି ପଶୁରାମ। ଦଶରଥ ଏତେ ଜୋରରେ ଡରିଗଲେ, ସେ ଜାଣିଛନ୍ତି କ୍ଷତ୍ରିୟମାନଙ୍କୁ ବିନାଶ କରିଛନ୍ତି, ଆମେ ତ କିଛି ଭୁଲ କରୁନୁ, କ'ଣ ପାଇଁ ସେ ରାଗିକି ଆସୁଛନ୍ତି। ସେ ଦୌଡ଼ିକି ଯାଇକି ବଶିଷ୍ଠ ମୁନିଙ୍କୁ କହୁଛନ୍ତି, ଯିଏକି ତାଙ୍କର କୁଳଗୁରୁ ବଶିଷ୍ଠ, ତାଙ୍କୁ ଯାଇକି ପ୍ରାର୍ଥନା କରୁଛନ୍ତି, ଆମେ ତ କିଛି ଭୁଲ କରିନୁ, ମୋ ପୁଅ ବୋହୂଙ୍କୁ ମୁଁ ବାହା କରିକି ଆଣିଛି, ତାହେଲେ ଆମେ ତ ତାଙ୍କୁ ମାନିକି ରହିଛୁ, ତାଙ୍କୁ ତ କିଛି ବି ଚ୍ୟାଲେଞ୍ଜ ବି କରିନୁ, ସେ କାହିଁକି ଆମର ବାଟ ଓଗାରିଛନ୍ତି। ରୋଷଭର ହୋଇ ଅଛଇ ପୁଣି ଆସି, ଇଏ ମୋର ପୁତ୍ରଙ୍କୁ ନପୁଣ ଯାଇ ନାସି, କିବୁଦ୍ଧି କରିବି କହସି ବିଚାରି, ଶୁଣିନ ବୋଲେଇ ବଶିଷ୍ଠ ତପଚାରି, ପର୍ଶୁ ଅଇଲାକ ବୀରତ୍ୱର ଶୁଣି, ଚାଲ ପ୍ରବୋଧ କରିବା ନୃପମଣି। ଦଶରଥ କ'ଣ ଜାଣିଛନ୍ତି ଯେ ତାଙ୍କ ପୁଅ ହେଉଛନ୍ତି ମର୍ଯ୍ୟାଦା ପୁରୁଷ ଶ୍ରୀ ଶ୍ରୀ ରାମଚନ୍ଦ୍ର, ସେ ସ୍ୱୟଂ ଭଗବାନ, ସେ ଏଠି ପିତା, ସେ ତାଙ୍କର ପୁତ୍ରର ଜୀବନ ରକ୍ଷା ପାଇଁ ହିଁ ଚିନ୍ତା କରିବେ ନା। ସେ ଯେତେବେଳେ ଯାଇକି ବଶିଷ୍ଠ ମୁନିଙ୍କୁ କହିଲେ, ବଶିଷ୍ଠ ତାଙ୍କୁ ବୁଝେଇଲେ, କିଛି ଭୟ କରନି, ଆମେ ଯାଇକି ତାଙ୍କୁ ପଚାରିବା, ତାଙ୍କୁ ପ୍ରବୋଧନ ଦେବା ଯେ ସେ କ'ଣ ଚାହୁଁଛନ୍ତି। ଜୀବନ ଉପସର୍ଗ ଦେଖିଲୁ ତୁ ଆଜ, ପ୍ରତ୍ୟକ୍ଷ ଆଜି ତତେ ଫଳିଲା ମହାରାଜ, ମୁଇଁ ଯେ ବୋଲିଲି ବୋଇଲି ପ୍ରସୁ ଏତେ ଥାଇ, ତାହାକୁ ଏତେ ଭେଟ ନୋହିଲେ ଭଲ ହୋଇ, ଦୈବର କଥା କିଏ କରିବ ଆନ, ଚାଲ ପ୍ରବୋଧିବା ରେଣୁକା ନନ୍ଦନ। ଚାଲ ଆମେ ତାଙ୍କୁ ବୁଝାସୁଝା କରିବା, କ'ଣ ପାଇଁ ସେ ରାଗିକି ଆସୁଛନ୍ତି। କଥା ହୁଅନ୍ ତେଣ ମିଳିଲେ ପର୍ଶୁ ଧାଇ, କାଳଦଣ୍ଡ ପ୍ରାୟକ ଅଛଇ କୋଠାରୀ, କୋପ କରିଣ କାମ ଡୋଇ ଅଧର, ରାଗେଣ ଦେହ କମ୍ ପଇଥର। ପାଟିକି ପୁରା ଏମିତି କରି ଯେମିତି କରି ଯେମିତି ରାଗିକି ଆମ ବାପା ମାନେ ଯେତେବେଳେ ରାଗିଗଲେ କେମିତି ପଞ୍ଚମ ଇଆଦେ ଆମେ ରାଗିଗଲେ କେମିତି ଥରଥର ହେଇଯାଉ, ସେତିକି ବି ମାନେ କଥାବାର୍ତ୍ତା କରୁଛନ୍ତି, ସେତେବେଳେ ସେ ରାଗିକି ଯାଇକି ପହଞ୍ଚିଲେ। ଭୃଗୁପତି ଚରଣେ ନମସ୍କାର କରି ଦଶରଥ ଯାନରୁ ଉତରି, ତାଙ୍କୁ ଦେଖିକି ଏମିତି ଭୟ କରିକି ଦଶରଥ କ'ଣ କଲେ, ତାଙ୍କ ରଥ ଉପରେ ଓହ୍ଲେଇ ପଡ଼ିଲେ, ତାଙ୍କ ଶାସ୍ତ୍ରାଙ୍ଗ ତାଙ୍କ ଗୋଡ଼ତଳେ ପଡ଼ିଗଲେ। କାର୍ପୁନ ହୋଇଣ ବେନିକର ଯୋଡ଼ି ହାତ ଦିଟାକୁ ଯୋଡ଼ିକିରି ତାଙ୍କୁ କହୁଛନ୍ତି, ଯେଉଁ ଦେଖିଲି ମୁଁ ଜମା ଦଗ୍ନିର ନନ୍ଦନ, ଭୃଗୁକୁଳ ମଣ୍ଡନ ତପିଙ୍କର ଶ୍ରେଷ୍ଠ। ଯେତେବେଳେ ବାପା ରାଗିଯାଆନ୍ତି, ମା କେମିତି ତାକୁ ବୁଝନ୍ତି, କାହିଁକି ରାଗୁଛ ପିଲାଟା, ସେ କ'ଣ ଜାଣିଛି କ'ଣ ବୁଝୁଛି। ଆମେ କେମିତି ଆମ ମା ଯେତେବେଳେ ପ୍ରାର୍ଥନା କରନ୍ତି ଭଗବାନଙ୍କର, କେତେ କେତେ ରୂପକୁ ପ୍ରଶଂସା କରନ୍ତି। ଦଶରଥ ଭାବିଲେ ତାଙ୍କୁ ଟିକେ ତେଲେଇ ଦେବା, ତାଙ୍କୁ ଟିକେ ଖୁସାମତ କରିଦେବା, ତାଙ୍କୁ କହୁଛନ୍ତି ତମେ ବହୁତ ଶ୍ରେଷ୍ଠ, ତମେ ଈଶ୍ୱର, ତମେ କାହିଁକି କୋପ କରୁଛ, ଦୟା ଏଣ ଧର୍ମ ସହାୟ, ତମେ ଧର୍ମ ରକ୍ଷା କରିଛ, ଜୟ ଜୟ ପଶୁଧର ମହିମା ତୋର ଧ୍ୱନି, ତମର ଜୟ ହେଉ। ତାଙ୍କ ଶରଣ ପଶୁଛନ୍ତି ଯେ ତାଙ୍କୁ ପ୍ରଶଂସା କଲେ ସେ କେମିତି ରାଗଟା ଥଣ୍ଡା କରିଦେବେ। ଯେତକ ଯେ ପାପ ଥିଲା ଇଏ ମୋହର ଅଙ୍ଗେ, ତୋତେ ଦେଖିଣ ଯେ କଲି ଗଙ୍ଗେ, ବ୍ରହ୍ମଣେ ବ୍ରହ୍ମ ତୁ ଯୋଗେଣ ଯୋଗେଶ୍ୱର, କ୍ଷେତ୍ରୀବୃତ ପଣେ ତୁ ଅଟୁ ଚକ୍ରଧର। ହେ କୃଷ୍ଣ ହେ କୃଷ୍ଣ, ତାଙ୍କୁ ଯେତେ ପ୍ରକାର ପ୍ରଶଂସା କରାଯାଇପାରେ ତାଙ୍କୁ ସେ ପ୍ରଶଂସା କରୁଛନ୍ତି। ମୁଁ ପୁଅକୁ ବିବାହ କରି ଆଣିଛି, ମୋହର ଉତ୍ସବ ଯେ ପୁତ୍ରଙ୍କର ବିବାହ, ଦୟାକରି ଦେଖି ତୁ ଆଇଲୁ ଅବା। ପୁଣି ତାଙ୍କୁ କହୁଛନ୍ତି ମୁଁ ପୁଅ ବୋହୂଙ୍କୁ ବିବାହ କରି ଆଣିଛି, ଆପଣ ଦୟା କରିକି ମୋ ପୁଅ ବୋହୂଙ୍କୁ କ'ଣ ଦେଖିବାକୁ ଆସିଛନ୍ତି, ତାଙ୍କୁ କ'ଣ ଆଶୀର୍ବାଦ ଦେବାକୁ ଆସିଛନ୍ତି। ଏତକୁଟି ହୋଇଲି ବୀରତ୍ୱର ଶୁଣି, ଏ ମହି ମଣ୍ଡଳେ ତୁ ଅଟୁ ମହାରାଜା, ମୋହର ଆଗେ ଆସି ବଜାଇଲୁ ବାଜା, ତୋ ତ ହୁଁ କ୍ଷେତ୍ରିକି ଅଛି ଆଉ ଆନ, ଅତି ବଡ ରାଜା ତୁ ଅଯୋଧ୍ୟା ରାଜନ। ସିଏ ରାଗିକି ପଞ୍ଚମ, ସିଏ କହୁଛନ୍ତି ତୁ ଏତେ ତୋର ସାହସ, ମୁଁ ଏଇଠି ବସିକି ଧ୍ୟାନ କରୁଛୁ, ତୁ ବୀରତ୍ୱ ବାଜା ବଜେଇକି ଆସିଛୁ। ଯେତକ ରାଜା ଥିଲେ ମୃତ୍ୟୁ ପରେ, ସବୁ ଉତ୍ତମ ତୁ ଅଟୁ ନୃପବରେ, ତାଙ୍କ ରାଗ କ୍ରୋଧ କିଛି ଥଣ୍ଡା ହଉନି। ସିଏ କହୁଛନ୍ତି ସବୁ ରାଜା ମରିଗଲେ, ତୁ ହିଁ ହଉଛି ସବୁଠାରୁ ଶ୍ରେଷ୍ଠ ବୀର, ରବି ତଳେ ସମ ନୋହିବେ ତୋତେ କେହି, ଆଜ ପରୀକ୍ଷା କରିବା ନା ତୋହର ଇଏ ବଳ, ପର୍ଶୁ ଖାଏ ମୁଣ୍ଡ ହୋଇବ ବେନିଫାଳ। ସେ କହୁଛନ୍ତି ଠିକ ଅଛି, ତୁ ତ ଏତେ ବଡ଼ ଗୋଟେ ବୀର ନା, ସବୁ ବୀର ମରିଗଲା ପରେ ତୁ ପୁଣି ବୀରତ୍ୱର ବାଜା ବଜେଇକି ଆସ, ଆଜି ଦ୍ୱନ୍ଦ୍ୱ ଯୁଦ୍ଧ ହେଇଯାଉ, ଯିଏ ଜିତିବ ମୁଁ ତା ମୁଣ୍ଡକୁ ଦିଫାଳ କରିବି, ଯିଏ କିଏ ବୀର ଦେଖିବା। ତେବେ ସେ ବୋଲିବା ତୁ ହିଁ ବଡ଼ାଇ ନୃପତି, ଯେ ହଁ ସାମାନ୍ୟ ନାହିଁ କେତେ, ତାପରେ ଯାଇକି ଯଦି ତୁ ବଞ୍ଚିବୁ ତାହେଲେ ତୁ ହେଉଛୁ ସବୁଠୁ ବଡ଼ ବୀର, ଯଦି ମୁଁ ବଞ୍ଚିବି ତାହେଲେ ମୁଁ ହିଁ ସବୁଠୁ ବଡ଼ ବୀର। ସଦାଶିବର ଧନୁ ଭାଙ୍ଗିଲା ଜୀବନ ହିଁ ପୁତ୍ର, ସେ ତୋର କାହିଁ ବୋଲି କହିଲେ ଭୃଗୁ ଗୋତ୍ର। ଭୃଗୁ ଗୋତ୍ର ସ୍ୱ ଜମଦଗ୍ନି ରେଣୁକାଙ୍କର ପୁତ୍ର ପର୍ଶୁରାମ କହୁଛନ୍ତି, ଯିଏ ଶିବଙ୍କର ଧନୁ ଭାଙ୍ଗିଦେଲା, ଏଡ଼େ ବଡ଼ ବୀର ତୋ ପୁଅ ରାମ, ସେ କାହିଁ କାହିଁକି ସାମ୍ନାକୁ ଆସୁନି, କାହିଁ ଅଛି ପୁତ୍ର ତୋ ଦେଖିବା ନୃପବର, ଯେତେ ବୋଲି ପଶୁ ଦଣ୍ଡେ ଯାଇ ପଶଇ, ଜେଣେ ଯିବ ତେଣେ ଦଣ୍ଡ ଭଗ୍ନ ଦିଶଇ, ରଥ ଗଜ ଅଶ୍ୱେ ପାଇକେ ପଳାନ୍ତି, ଦୃଷ୍ଟି ପସର ଯାଏ କେହି ନ ରହନ୍ତି, କେବଳ ଏଇ କୋଠାର ନପିଟଇ ପୁଣି, କେବଳ ଏଇ ନପୁଣ ପକାଇ ଶିର ହାଣି, କେବଳ ଏଇ ନପୁଣ ନୟନେ ଦହଇ ଦଣ୍ଡ,
କେବଳ ଇ ପୁଣି ନ କାଟ ଇ ମୁଣ୍ଡ କେବଳ ଇ ଆହ ଆଜ ନେବ ପ୍ରାଣ ବେଟ ପଡ଼ିଲା ତହୁଁ ଦ୍ୱିତୀୟ ଜମରାଣ। ସବୁ ସୈନ୍ୟମାନେ ପୁରା ଛତ୍ରଭଙ୍ଗ ହେଇକି ଦୌଡ଼ିକି ପଳେଇ ଯାଉଛନ୍ତି। କିଏ କହୁଛି ସେ ମୁଣ୍ଡକୁ ହାଣିଦେବ, କିଏ କହୁଛି ଗଣ୍ଡିକି ହାଣିଦେବ, କିଏ କହୁଛି ଆହା ରାମକୁ ଆଜି ଜମ ଭଳିଆ ସେ କଷିକିରି ମାରିଦେବେ। ସବୁ ଡରିକି ଛାନିଆ ହେଇକି ଦୌଡ଼ି ଦୌଡ଼ି ପଳେଇ ଯାଉଛନ୍ତି। ଝାଡ଼ ବାଡ଼ ଓହାଡ଼େ ରହୁଛନ୍ତି ଯାଇ, ସବୁ ଯାକ ଯାଇକି ଜଙ୍ଗଲରେ ଲୁଚି ଯାଇଛନ୍ତି ଆଙ୍କୁ ଦେଖିକି। ବଶିଷ୍ଠ ବିଶ୍ୱମିତ୍ର ଦଶରଥ ରାୟ ଜେଣେ ଯାଏ ପଶୁ ପ୍ରସୁ ତେଣେ ସେ ଗୋଡ଼ାଏ ଶ୍ରୀରାମ ସନ୍ନିଧି ମିଳିଲାକ ଯାଇ ପ୍ରସୁ ବାରିଲା କୋପମୁଖ ହୋଇ ଦଶରଥ ରାଜା ହୋଇଲାକ ଆଗ ଭୋକ୍ଷେତ୍ରୀ ବର ତୁ ଛାଡ଼ ଛାଡ଼ ରାଗ ଅପୁତ୍ରିକ ପୁତ୍ର ମାରିବ କେବଳ ସଧେ ନିନ୍ଦା ପାଇବ ନା ତ୍ରିଲୋକର ମଧ୍ୟେ ସୂର୍ଯ୍ୟବଂଶ ତୋତେ ନ ତୋତେ ନୁହଇ ନା ଦୋଷୀ କିମ୍ବା ଏଇ ପୁତ୍ରକୁ ମୋର ପକାଇବୁ ନାସି। ବଶିଷ୍ଠ ବିଶ୍ୱମିତ୍ର ଦଶରଥ ସମସ୍ତେ ପର୍ଶୁରାମଙ୍କ ସାଙ୍ଗରେ ଯାଉଛନ୍ତି। ପର୍ଶୁରାମ ଦୌଡ଼ି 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 ରାମଙ୍କ ପାଖକୁ ଯାଉଛନ୍ତି। ଆଉ ସେତିକିବେଳେ ରାଜା ଦଶରଥ କହୁଛନ୍ତି, ଆହା ମୋ ପୁଅକୁ ମାରନି ମାରନି, ଯଦି ମାରିଦେବ ସୂର୍ଯ୍ୟବଂଶ ଲୋପ ହୋଇଯିବ। ସୂର୍ଯ୍ୟବଂଶ ତ ତମର କିଛି କେବେ ବି କ୍ଷତି କରିନାହାନ୍ତି, କାହିଁକି ମୋ ପୁଅକୁ ମାରିବ? ଗୋଟେ ପାପା ଗୋଟେ ପିତା ସେ ତାର ସନ୍ତାନ ପାଇଁକା ସବୁ କିଛି କରିପାରେ। ଏଡ଼େ ବଡ଼ ରାଜା ଦଶରଥ, ସୂର୍ଯ୍ୟବଂଶର ବୀର ପ୍ରତାପୀ ରାଜା ଦଶରଥ ହେଇ ମଧ୍ୟ ତାଙ୍କ ପୁଅ ରାମଙ୍କ ପାଇଁ ଏଇଭଳିଆ ଭାବରେ ହାତ ଯୋଡ଼ି ସେ ବିନତି କରୁଛନ୍ତି। ପୁଅ ଛାଡ଼ି ମୋତେ ପକା ମାରି, ମୋର ଦୋଷ ନାହିଁ ତୋତେ ତପଚାରି। ତାକୁ ଛାଡ଼ିଦେ ମୋତେ ମାରିଦେ, ହେ ତପଚାରି ମୋ ପୁଅକୁ ଛାଡ଼ିଦିଅ ମୋତେ ମାରିଦିଅ। ପୁଣି ଶ୍ରୀରାମ ଛାମୁରେ ମିଳେ ଆସି, କୋପେଣ ଭଲ ହି ତୁ ଶୁଣ ରଘୁନାଥ, ଈଶ୍ୱର ଧନୁ କେମନ୍ତେ କଲୁହତ, ଇନ୍ଦ୍ର ହି ତୋଳିନ ପାର ଇ ତାହା, ସାମାନ୍ୟ ବଳେ କି ବହେ ତୋର ବାହା। ଯାଇକି ଶ୍ରୀରାମଙ୍କ ପାଖରେ ସେ ଯାଇକି ପହଞ୍ଚିଛନ୍ତି। ଇନ୍ଦ୍ର ଯେଉଁ ଧନୁକୁ ଧରିପାରିଲେନି, ଯାହାକୁ ଧରିବାର ଶକ୍ତି ତାଙ୍କର ନାହିଁ, ଈଶ୍ୱରଙ୍କର ଶ୍ରୀ ଶ୍ରୀ ଶିବଙ୍କର ଭୋଲେନାଥଙ୍କର ତୁ ଧନୁ ଭାଙ୍ଗିଦେଲୁ, ତୋର ଏଡ଼େ ବଡ଼ ସାହସ। ମେରୁ ଗରୁ ସେ ବଜ୍ର ହୁ ଆଣ୍ଟ ଅଟଇ, ଯିଏ ପର୍ବତଠୁ ଆହୁରି ଓଜନ, ଯିଏ ବଜ୍ରଠାରୁ ଆହୁରି କଠିନ, ତୁ ସେଇ ଧନୁକୁ ଚଢ଼େଇ ଦେଲୁ। ଯେବଣ ଧନୁରେ ତ୍ରିପୁରା ପ୍ରାଣ ହାରି ତା ଆସି, କେବଣ କାରଣେ ଅଇଲ ତପବନ୍ତ, କହ ସେ କଥା ତୋର ଶୁଣିମାକ ତଥ୍ୟ। ଦଶରଥ ଯାଇକି ଶ୍ରୀରାମଙ୍କୁ କହୁଛନ୍ତି, ଆସେ ଆସେ ତତେ ଭେଟିବାକୁ ଆସିଛନ୍ତି ପର୍ଶୁରାମ, ଏମିତି ସେମିତି ଏତେ କଥା କହୁଛନ୍ତି। ଶ୍ରୀରାମ ତ ମର୍ଯ୍ୟାଦା ପୁରୁଷ, ଶ୍ରୀରାମଚନ୍ଦ୍ର ହେଉଛନ୍ତି ସ୍ୱୟଂ ଭଗବାନ, ସେ ତାଙ୍କ ପାଖରେ ଥିଲେ, ସେ କିଛି ବୋଲି କିଛି କହୁନାହାନ୍ତି। ସେ ହସି ହସି ତଳକୁ ଆସୁଛନ୍ତି, ଆସିକି କହୁଛନ୍ତି, ହେ ପୁରାତନ ଋଷି, ଯାହା ହଉ ଆପଣ ଆସିଲେ ତାକୁ ସମ୍ଭାଷଣ ଜଣେଇଛନ୍ତି। ଆମେ ଯେମିତି ଆମ ଘରକୁ ଆସିଲେ କେହି ଗେଷ୍ଟ ଯଦି ଆସିକି ପହଞ୍ଚିଗଲେ ଆମେ ନମସ୍କାର କରୁଛୁ ନା ନାହିଁ, ଭଲ ମନ୍ଦ ପଚାରୁଛୁ ନା ନାହିଁ, ସେମିତି ଶ୍ରୀରାମ ମଧ୍ୟ ପଚାରୁଛନ୍ତି। ରାମ ବୋଇଲେ, ଶୁଣ ଭୃଗୁପତି, କରସି ଯେ ଅବା ତୋହର ମିଳଇ ଯୁଗତି, ଇଏ ମୋହର ଶିର ଛେଦିବୁ କୋଠାରେ, ତୋତେ କୋପ ମନ ନାହିଁ ମୋର ପ୍ରସୁଧରେ, ଗୋରୁ ବ୍ରାହ୍ମଣେ ମୁଁ ନ କର ଇ ରୋଷ, ତେଣୁ ସେ କୋପ ତୋତେ ନାହିଁ ଅମରିଷ। ସେ ପୁଣି କହୁଛନ୍ତି, ମୋତେ ମାରିବାକୁ ଆପଣ କୋପଦଣ୍ଡ ଧରିକି ଆସିଛନ୍ତି ତ, କିନ୍ତୁ ମୁଁ ଆପଣଙ୍କ ଉପରେ ଟିକେ ବି ରାଗୁନି, କାହିଁକି ନା ମୁଁ ଗୋରୁ ବ୍ରାହ୍ମଣ ଏମାନଙ୍କ ଉପରେ ରାଗେ ନାହିଁ, ତେଣୁ ସେ କୋପେ ତୋତେ ନାହିଁ ଅମର। ଯାହା ବୋଲିବୁ ତାହା ପାଳିବ ହିଁ ଆଜ୍ଞା, ଅଳପ ମାତ୍ରେ ମୁଁ ନ କରିବି ଅବଜ୍ଞା, ଶ୍ରୀରାମର ବଚନ ୟେସନ ଆର୍ତ୍ତ ଶୁଣି, ଧନୁ ଚଢ଼ାଇ ଧନୁ ବଢ଼ାଇ ଦେଲେ ଭୃଗୁମଣି, ଇଏ କୋଦଣ୍ଡ ଯେବେ ହୋଇପାରୁ ଗୁଣ, ଇଏ କୋଦଣ୍ଡ ଯେବେ ଦେଇପାରୁ ଗୁଣ, ଜାଣିମା ତୋହର କେତେ ଅଛି ପ୍ରାଣ, ସରାସନ ଥିଲା ପର୍ଶୁରାମର ହସ୍ତେ, ଦକ୍ଷିଣ ଭୁଜେ ତାହା ନେଲେ ରଘୁନାଥେ। ସେ କହୁଛନ୍ତି ଯେ ତାଙ୍କର ଯେଉଁ ଧନୁଟା, ସେ ଜାଣିଛନ୍ତି ନା ଶିବଧନୁ ଭାଙ୍ଗିକିରି ରାମ ଆସିଛନ୍ତି ବୋଲି, ସେ ତାଙ୍କ ନିଜର ଧନୁଟାକୁ ସିଏ ଦେଇ ଦେଉଛନ୍ତି ରାମକୁ ଏବଂ କହୁଛନ୍ତି, ଯଦି ତୁ ଏଇଠାରେ ଗୁଣ ଚଢ଼େଇ ଦେବୁ ତାହେଲେ ମୁଁ ଜାଣିବି ଯେ ତୁ ହେଉଛୁ ପ୍ରକୃତରେ ବୀର। ସେଇ ଯେଉଁ ଧନୁଟାକୁ ଶ୍ରୀ ରାମଚନ୍ଦ୍ର ତାଙ୍କ ଡାହାଣ ହାତରେ ନେଇଯାଇଛନ୍ତି। ବାମ ଭୁଜେ ଧରି ନଦିଲେ ବାମ ପାଦ, ଗୁଣ ଦିଅନ୍ତେ ପର୍ଶୁରାମ ହୋଇଲେ ତବଦ। ଡାହାଣ ହାତରେ କ'ଣ ଧରିବେ, ଦକ୍ଷିଣ ହାତରେ କ'ଣ ଧରିବେ, ସେ ବାମ ହାତରେ ଧରିକି ବାମ ପାଦରେ ଯେତେବେଳେ ଗୁଣଟା ଚଢ଼େଇ ଦେବାକୁ ଯାଉଛନ୍ତି ପର୍ଶୁରାମ, ସେତେବେଳେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ତପଦ ହେଇଯାଉଛନ୍ତି, ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ସୀତା ଚାହିଁଥିଲେ ସୁକାସନେ ବସି, ପୁଣି ତ ଶପତଣୀ ହୋଇଲା ମତେ ଆସି। ସିଏ ତ ଜନକ ନନ୍ଦିନୀ ସୀତା, ତାଙ୍କ ଶିବଧନୁ ଭାଙ୍ଗିକି ଯେହେତୁ ରାମ ବାହାହେଇକି ଆଣିଛନ୍ତି, ସିଏ ସେଠି ତାଙ୍କ ଘରେ ଥାଇକି ମନେ ମନେ ଭାବିଛନ୍ତି, ଇଏ କ'ଣ ଆଉ ଗୋଟେ ଧନୁରେ ପୁଣି ଗୁଣ ଚଢ଼େଇଲେଣି, ମୋର କ'ଣ ସୌତଣୀ ଆଣିଲେଣି କି। ସବୁ ସ୍ତ୍ରୀ ଲୋକଙ୍କର ଏଇଟା ଗୋଟେ ମନେ ମନେ ଭାବନା। ଏଇଠି ମାତା ସୀତା, ଯିଏ ପୁରୁଷଙ୍କର ଯିଏ ପ୍ରକୃତି, ଯିଏ କୃଷ୍ଣଙ୍କର ରାଧା, ଯିଏ ରାମଙ୍କର ସୀତା,
जी स्वयं जगन्नाथ लक्ष्मी सी भी मनीष भाया कि भावुंट आउ कह झील को बोधे बाहे आउ कह से धनु भांगे चाप आम चिले देव कन्यादान मसे पाखे जी नईला मत सुस्थ पुणी तो शपथणी करा विधात मत प्रतिज्ञा कले मुझे बाहेबी बोली पुणी कौ देवकन्या को जाकि बाहे बोली सी पुणी आउ कौ धनु भांगे श्रीराम सत्य कले अग्नि छुई निश्चय शपथणी मत नक जेब धनु राम धरती आगुसार असत्य पुरुषंर जेमंत व्यवहार यमंत कथा सीता मन विचारे बिहि जहा लिही अच्छा बोले मत प्रतिज्ञा कले मत प्रमिज कर बाहेबी मसे जाए गोटे शिव आउ गोटे धनु भांगिकी मो सौतुणी आनलि ना ये महा असत्य पुरुष अच्छा एमती सीता मन मन भावुंच एतु अंतरे श्रीराम धनु धरी दक्षिण कर्ण परी जंते आणिले उछुड़ी प्रसू नाराजे देले क बढ़ाई ताहा रघुनाथ गुण रे बसाई हसीण बोलती प्रसू बिंधिबा काहीकि इहलोक परलोक बोलिब जहेकि परशुराम को पचारचंती जे मो जोठिकि एले एई धनुटी मो गुण चढ़ेबी किंतु मते कहंतु मो कोठिकि मारिबी कारण धनु रे धरी जदि मु थरे सर बिंधि देली निश्चित भाव से गोटे लक्ष्य भेद कर तेणु कहतु इहलोक परलोक के क्या नाश करी भृगुपति बोला परलोके भेद ये मोहर दुस्तर पापभार छेद ब्राह्मण होईण मु क्षत्रिय बध कली अहतान्य अनेक मनुष्य माइली सेत परशुराम चिन्ही जाणी सारे ये होंगे स्वयं भगवान से शरण पश्चे कहते मुते के निरीह लोक मारिदेगी मोर बहुत पाप हो जाइए मोर यही पाप भार को आपण पर लोक ही जो वैष्णव धनु सर गुण दे जोखिक मो पाप भार नाशन करतु ना मुझे स्वर्ग से स्थान पाइबिनि कहीं मु बहुत बहुत निरीह लोक मान मारिदे के क्षेत्रीय मानक मु नाश कर मुझे जदि स्वर्ग को जीवी तेल मोर पाप भार जो मत के स्थान मिलवन तू श्रीराम हर मोहर ताप परलोक मो छेदर घुसाई जेमते स्वर्गपुरे नपसई मुही शुणिन श्रीराम पेशिले कसर बेगे छेति पकाइले प्रसुपाप भार उछुड़ी बार घाए भाजिला कोदंड मध्य ठाबरु से होइला बेनिखंड स्वर्गे देवताय होइले आनंद हुळहुळि दियंती अपछरी बृंद तांकर पाप भार नाशन करिबा पाई से जेते बले धनु रे गुण बा सर चढ़ियाकु जाउचंती खंड खंड होई कि भांगी गला से कोदंड से दी खंड होई गला परे स्वर्गरु देवता माने बहुत आनंद हेले एवं अप्सरी माने हुळहुळी देले आम घर मानकर देखिन केमती पूजा रे हुळहुळी शंख ए सब बजा जाय कारण ए सब शुभ सूचना माने शुभ गोटे किछि कार्य हेले ए सब शंख हुळहुळी बजांती एइटी तमर शेष होची पिला माने कविता परशुराम भेट मोर आशा तमने जाकि निश्चित भाव घरे पढ़व मु क्लास थिला बे तुमको जमती कहे जाकि घरे पढ़व एबे तुम घरे अच्छ भी मु भूली जाउची मु आउरी आज तुम मानको कहबी आमे ए जो कोरोना महामारी रो जो दुस्तर समय टी दे जाउचे पिला माने टिके हेले भी समय नष्ट करनी तुम मान पाखे जदि जनरल नॉलेज रो बही अच्छी किंबा जदि तुम फोन टी आंड्रॉइड फोन अच्छी तारी माध्यम रे तुम गूगल सर्च करी बहुत प्रकार पढ़ी पारिब इंग्लीश रो ग्रामर ओडिया रो ग्रामर भूगोल हो इतिहास हो इकोनॉमिक्स हो तुम जहाँ भी ऑप्शनल पाठ अच्छी पढ़ब एवं मुमती सबुथर कहूँ जे मोर फेसबुक रे इंस्टा रे ट्विटर रे यूट्यूब रे सबुआड़े मोर सोशल मीडिया अकाउंट्स अच्छी तुमने मत से भी फॉलो कर पार आउ स्पेशली जदि पाठ विषय तुम किसी प्रश्न रोचे जहाँकि आज आम आलोचना कले जदि किसी थी मत यूट्यूब्र यो सेसन टे देखला निश्चित भाव तुम प्रश्न गुड़िक लिखिदेव मु तुमको उत्तर गुड़िक से लिखिदेवी आउ जो दिन लाइव स्ट्रीमिंग क्लास करी से दिन तुमने से लाइव स्ट्रीमिंग क्लास रे भाग नब आ प्रश्न उत्तर कार्यक्रम करवा जो क्लास टे सार आगर मु पुणी थे तुम समस्त को धन्यवाद देवी कृतज्ञता जनईबी एवं प्रथम से पाटी को क्यूट बॉय ता प्रकृत ना तो कौन मुझे जानी से तार यूट्यूब ना दे क्यूट।